ମତେ ନା ଏତେ ସପୋର୍ଟ କଲେ ଆଛ ମୋ ବୋଉ ପଚାରି ବୋଉଲୋ ଆଉ ମତେ ନ ଗୋଟା ଭିଡିଓରେ 100K ଭିଉ ଆଉ ମୋର ନ ଆଜି ଇନଷ୍ଟାଗ୍ରାମ ରେ 1K ଫଲୋଅର୍ସ କମ୍ପ୍ଲିଟ ହେଇଛି। ତୁ ମତେ ଯୋଉ ଦେଖୁଛନ୍ତି ତୁ ତାକୁ କଣ କହିବାକୁ ଚାହୁଁଛୁ? ମାନେ ମତେ ନା ଗୋଟେ ଭିଡିଓରେ 1,00,000 ଲୋକ ଦେଖିଛନ୍ତି ଆଉ ମୋ ଇନଷ୍ଟା ଫ୍ୟାମିଲି ନା ମତେ 1,000 ଜଣ ନା ମତେ ପୁରା ସପୋର୍ଟ କରୁଛନ୍ତି, ପୁରା ଫୁଲ ସପୋର୍ଟ କରୁଛନ୍ତି। ତୁ ସେମାନଙ୍କୁ ଯୋଉମାନେ ଦେଖିବ ଆଜ୍ଞା ତୁ ତାଙ୍କୁ କଣ କହିବାକୁ ଚାହୁଁଛୁ? ଏମିତି ମୋ ପୁଅ ଆଶୀର୍ବାଦ କରନ୍ତୁ, ମୋ ପୁଅକୁ ଫଲୋ ଆଉ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ତାକୁ କମେଣ୍ଟ ଦିଅନ୍ତୁ, ଫୁଲ ସପୋର୍ଟ ଦିଅନ୍ତୁ, ଫଲୋ କରନ୍ତୁ। ଆଉ ଏମିତି ତମମାନଙ୍କ ହାତ ମୋ ପୁଅ ମୁଣ୍ଡ ଉପରେ ଆଶୀର୍ବାଦ ଭାବରେ ଥାଉ, ମୋ ପୁଅ ଏମିତି ବଢି ଚାଲେ ଆଗକୁ। ଆଜ୍ଞା ଦେଖିଲ ମୋ ବୋଉ କହିଦେଲା ଏବେ ଆପଣ ମାନେ କରିବେ ଦାୟିତ୍ୱ ସବୁ ଆପଣଙ୍କର। ରହିଲି, ଜୟ ଜଗନ୍ନାଥ।